Hello everyone, welcome to my channel ନିଶା ଆର୍ଟକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାଆନ୍ତୁ। ଆଜି ମୁଁ କିଛି ଏମିତି ବି କିଛି ଆର୍ଟ କରୁନାହିଁ, ମାନେ ପେପରରେ କିଛି ଆର୍ଟ କରୁନାହିଁ। ଆଜି ଗୋଟେ ନୂଆ ଷ୍ଟାଇଲ୍ ଆର୍ଟ କରିବା, ତେଣୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଭୁଲିବେ ନାହିଁ। ମୁଁ ବହୁତ ଜଣଙ୍କ ଭିଡ଼ିଓ ଦେଖିଲି କାଲି ରାତିରେ, ସେମାନେ କରୁଛନ୍ତି ପେନସିଲରେ 10B, 8B, ଏସବୁ ପେନସିଲରେ ଚେନ୍ ଗୁଡ଼ା ଖୋଳେଇକି ଚେନ୍ ଟାଇପ୍ର କରୁଛନ୍ତି, ନହେଲେ ଭେରାଇଟି ଭେରାଇଟି ପ୍ରକାର ଜିନିଷ କରୁଛନ୍ତି। ମୁଁ ଦେଖିକି ଭାବିଲି, ମୁଁ ଗୋଟେ ଦେଖିବା, ଟ୍ରାଏ କରିବା ପେନସିଲରେ ଫେସ୍ କରିବା ପାଇଁ ଖୋଳିକି। ତେଣୁ ଜାଣିଛି ତ କାର୍ଟୁନ୍ ଭଳିଆ ହେବ, କରିବା ଥରେ ତ ଟ୍ରାଏ କରିବା କେମିତି ହେଉଛି ପେନସିଲ୍ କାଟିକି କରିବା ପାଇଁ। ତା ପାଇଁ ତ କିଛି ଜିନିଷ ଦରକାର, ଯେମିତି ବ୍ଲେଡ଼୍, କଟର୍, ପେନସିଲ୍ 10B ଛୋଟ। ମୋ ପାଖରେ 10B ଥିବ। ମୁଁ ପେନସିଲ୍ ଯେଉଁ କରେ, ଯେଉଁ ଛୋଟ ଛୋଟ ବଞ୍ଚିଯାଏ, ମୁଁ ତାକୁ ଗୋଟେ ଡବାରେ ପୁରେଇ ରଖେ। ସେ ତା ଭିତରେ ତ ଏଡ଼ିକି ବଡ଼ ପାଖାପାଖି 10B ଯେମିତି ଥିଲେ ଥିବ। ମୁଁ ତା ଭିତରୁ 10B ଗୋଟେ ନେଇ ଆସିବି ଭାବିଛି, ଆଉ କଟର୍ ଆଉ ବ୍ଲେଡ଼୍ ଫ୍ଲେଡ଼୍ ନେଇ ଆସିଲେ ତାକୁ କାଟିକି ଖୋଳିକି କରିବାକୁ ସୁବିଧା ହେବ। ମୁଁ ଆଗରୁ ମାନେ ସ୍କୁଲ ଟାଇମ୍ରେ ଏମିତି ପେନସିଲ୍ରେ ଖୋଳିଏ, ମାନେ ଏମିତି ଖୋଳିକି କରିବାକୁ ଭଲ ଲାଗେ। ସ୍କୁଲ ଟାଇମ୍ରେ ତ ବହୁତ କିଛି ମଜା କରିଛି, ଖୋଳିକି କେତେଟା କରିଛି ଏମିତି କ୍ରିଏଟିଭ୍ ଜିନିଷ। ଗୋଟେ ସାଙ୍ଗଟା ପାଇଁ ଥରେ କରିଥିଲି ପେନସିଲ୍ରେ ଖୋଳିକି, ତାର ନାଁର ଫାଷ୍ଟ ଲେଟର୍ଟା ସେଥିରେ ଥିଲା ତା ଭିତରେ, ଯେ ଚାରକୋଲ୍ରେ କରିଥିଲି। ସେ ଯେତେବେଳେ ଭିଡ଼ିଓ ଦେଖୁଛି, ତାହେଲେ ତାର ବୋଧେ ମନ ଥିବ କି ନାହିଁ ମୁଁ ଜାଣିନି ଠିକ୍ସେ। କରିଥିଲି, ମୋ ପାଖରେ ଏବେ ବି ସେଇଟା ରଖିଛି। ମୁଁ ଏ ଭିଡ଼ିଓ ଲାଷ୍ଟକୁ ଦେଖେଇଦେବି ସେଇଟା କେମିତି କରିଥିଲି। ତେଣୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଚାଲନ୍ତୁ ଖୋଜିବା ତାର ଯେଉଁ ଯେଉଁ ଜିନିଷ ସବୁ ଦରକାର, ସେ ପେନସିଲ୍ ଲାଗିବ, ସେ ଜିନିଷ ସବୁ ଚାଲ କାଢ଼ିବା। ତା ଭିତରେ ମୁଁ ବ୍ଲେଡ଼ ଏଥିରେ ନା, ହଁ, କଟର ପାଇଗଲି, ବ୍ଲେଡ଼ ଦୁଇଟା ପାଇଗଲି। ଆଉ କ'ଣ ଦରକାର? ହଁ, ଏଇଟା ଧଳା ଜାଗାଟା ନା, ମୁଁ ଯେଉଁଠି କରୁଛି, ତାପରେ ଗୋଟେ ଜରି ପକେଇ କରିବା, କାରଣ କଳା ହେଇଯିବ ପୁରା। ଖୋଳା ଖୋଳି କଲା ବେଳକୁ କଳା ହେଇଯିବ, ତେଣୁ ତାପରେ ଗୋଟେ ଜରି ପକେଇଦେବା। ଠିକ୍, ଚାଲ ଏବେ ଡାଇରେକ୍ଟ ଜରି ଫରି ପକେଇକି ଖୋଳୁଛି, କେମିତି ଫେସ୍ଟା କାଟୁଛି ସେଇଟା ଦେଖନ୍ତୁ। ମୁଁ ମୋର ଯେଉଁ ଛୋଟ ଆଗରୁ ଫୋପାଡ଼ି ଦିଏ ପେନସିଲ୍ ଗୁଡ଼ା, ଏଥିରେ କିଛି ରଖିଛି ଚାରକୋଲ୍ ପେନସିଲ୍ ଆଉ ଇଏ ସବୁ ମୋର ଯେଉଁ ସରିଯାଏ, ଛୋଟ ଛୋଟ ହେଇଯାଏ, ମୁଁ ତାକୁ ରଖିଛି। କିଛି ବଡ଼ ବଡ଼ ପେନସିଲ୍ ଅଛି। ଆ ଭିତରୁ ଗୋଟେ 10Bର ପେନସିଲ୍ କାଢ଼ିଦେବା। 10B ନା 11B, ଯାହା ହେଲେ ବି ଚଳିବ। ଏଇଠୁ ପେନସିଲ୍ଟା ଭାଙ୍ଗିଗଲା। ମୁଁ ଭାବିଥିଲି ଏଇଟା ପୁରା କରିବି ବୋଲି, ଦେଖିଲା ବେଳକୁ ଭାଙ୍ଗିଗଲା ଏଇଠୁ। ତେଣୁ ଛାଡ଼, ଏଇଟା ଭାରି କଷ୍ଟ କରିବା। ମୁଁ ତାକୁ ଖାଲି ସେ ଉପରଟା ହିଁ ଖୋଳିବାକୁ ଲାଗିଗଲି। ଦେଖନ୍ତୁ, କାର୍ଟୁନ୍ ହିଁ କରିଦେଲି ତାକୁ ମୁଁ। ପେନସିଲ୍ ଆଙ୍କିବା ଆକ୍ଚୁଆଲି ବହୁତ କଷ୍ଟ। ଫେସ୍ ଖୋଳିବା ବହୁତ ବହୁତ କଷ୍ଟ। ଯେଉଁମାନେ ଖୋଳୁଛନ୍ତି, ସେମାନେ ଜାଣିଥିବେ କେତେ କଷ୍ଟରେ ସେମାନେ କରୁଛନ୍ତି। ମୁଁ ତ କଲି, ତାକୁ ପୁରା କାର୍ଟୁନ୍ କରିକି ଥୋଇଦେଲି। ମଝିରେ ଭାଙ୍ଗି ବି ଗଲା ସେ। ମୁଁ ଯେଉଁ ସ୍କୁଲ ଟାଇମ୍ରେ ଯେଉଁ କହୁଥିଲି, ମୁଁ ଗୋଟେ କରିଥିଲି ଏମିତି ପେନସିଲ୍ରେ ଗୋଟେ ଚ୍ୟାଲେଞ୍ଜ, ଜଣେ କିଏ ମାରିଥିଲା ବୋଧେ, ପୁରା ଖୋଳିକି ଦେଖେଇଥାଏ। ମୁଁ କହିଲି ପେନସିଲ୍ରେ ଖୋଳିଦେ। ସେତେବେଳେ ସ୍କୁଲ ଟାଇମ୍ରେ ମାଇଣ୍ଡରେ କ'ଣ ପଶୁଥିବ ଜାଣିଥିବେ। ନର୍ମାଲ୍ ଗୋଟେ ଆଙ୍କିଥିଲି, ଏମିତି ଖୋଳି ଦେଇଥିଲି ପେନସିଲ୍ରେ, ଏଇ ଟାଇପ୍ର କିଛି ଆଙ୍କିଥିଲି। ତା ଭିତରେ ତା ନାଁ ଥିଲା ଆର୍ରେ। ତା ପାଇଁ ଖୋଳ ବି କରିଥିଲି, ଏଇଠି ତା ଖୋଳ ବି ଅଛି ଆଜି ପର୍ଯ୍ୟନ୍ତ। ସେ ଯଦି ଦେଖୁଥିବ, ସେ ଆଜି ଭାବୁଥିବ ମୁଁ କରିଦେଇଥିଲି ବୋଲି। ପଛରେ ମୁଁ ନେଇ ବି ଆସିଥିଲି, ଦେଇ ଦେଇଥିଲା ସେ ଯେ ମୁଁ ଆଣିନଥିଲି, ସେ ଦେଇ ଦେଇଥିଲା, ଫେରେଇ ଦେଇଥିଲା। ମୁଁ ଭାବୁଛି ଏମିତି ବଡ଼ ସାଇଜ୍ କାଠ ଯେଉଁ ୟୁଜ୍ ହୁଏ, ପୁରା ମୋଟା ସାଇଜ୍ ପେନ୍ସିଲ୍, ସେମିତି ଆଣି ଥରେ ଟ୍ରାଏ କରିବା। ଯଦି ପେନ୍ସିଲ୍ରେ ଯେଉଁ ଖୋଳା ଖୋଳିକି କଲି କାର୍ଟୁନ୍ଟା ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ।